हेलो। हेलो। हाँ हेलो। कौन है न चिन्हला भले हेलो कହୁଛ? कौन चिन्हिबी आखिरे କାଇଁ ଯାହା ଦେଖିଲି ମତେ ଲାଗିଲା ଆଉ କିଏ ତମେ। ମାନେ ଖଣ୍ଡଗିରି ମେଳା ପଡିଥିଲା କି? ନା ନା ଆଉ କଣ କହିବି ତମକୁ। କଣ ରେଡ୍ ହେଇଛି? କଣ ରେଡ୍ ପ୍ରୋବ୍ଲେମ? ରେଡ୍ ଶାଢୀ। ହଁ। କଣ ଷ୍ଟାଟସ କଥା କହୁଛ? ଷ୍ଟାଟସ୍ ତ ଦେଖିଲି ରଜେଶ ଚକୋଲେଟ୍ସ ଗୁଡା ସବୁ ରଖିଥିଲ ଷ୍ଟାଟସ୍। ମୁଁ ତ ଦେଇନି ସେଟା। ହଁ ସେ ଭାଇ ଦେଇଥିଲେ। ଭାଇ ଦେଇଥିଲେ। ଆଉ ଯୋଉ ରେଡ୍ ଶାଢୀରେ ଯୋଉ ବୁଲୁଥିଲେ ସେଇଟା ମୁଁ ଦେଖିଛି। ସେଇଟା ତ ଭାଇ ନଥିଲେ। କୋଉଠି ଦେଖିଥିଲ? ଦେଖିକି ରାଗିଯାଇଛନ୍ତି? ହସି ଦଉଛ ଭାଉଜ। ଆରେ ସେ ସାଙ୍ଗଟା ହବ। ଜାଣିପାରିଥିଲି ଯେ ମୁଁ ଯାଇଥିଲି ତମ ପାଇଁ ରଜେଶ ନେଇକି ଯାଇଥିଲି ସରପ୍ରାଇଜ ଦେବି କହିକି। ଓଲଟା ମୁଁ ସରପ୍ରାଇଜ ହେଇ ପଳେଇ ଆସିଲି। ମାନେ ମୁଁ ସେଠି ଠିଆ ହେଇକି ହସୁଛ, ଦୁଃଖରେ ମୁଁ ଅଛି। ମତେ ଏଟା ଫୋନ ତ କରିବା କଥା ନା। ମୁଁ କଲ୍ କରିନଥିଲି କି ତମେ ଦେଖିଲ ତାପରେ ବି ଉଠେଇଲନି। ମୁଁ ଦେଖିକି କିଛି ଉଠେଇଲିନି ନା, ହଉ, ମୋ ମିଛ କହୁଛ। ହଁ ମୁଁ ଦେଖିଛି ହେଲା। ମୁଁ ଠିଆ ହେଇକି ତମକୁ କଲ୍ କରିଥିଲି। କଲ୍ ରିଙ୍ଗ ହେଲା ବୋଧେ ମୁଁ ତମକୁ 100 ମିଟର ଦୂରରୁ ଦେଖିଲି। ତାପରେ ଭାବିଲି ଡାକି ଥାଆନ୍ତ, ମୋ ସାଙ୍ଗଟା ସେ, କିଛି ପ୍ରୋବ୍ଲେମ ନାହିଁ। ଭ୍ୟାଲେଣ୍ଟାଇନ୍ସ ଡେ ଦିନ ଯଦି ଦେଖିଦେବି ତମକୁ ଆଉ କାହା ସହିତ ତମ ସେମିତି ସାଙ୍ଗ। କିଛି ନାହିଁ। ତାର ଆକ୍ଚୁଆଲି ଏକା ଥିଲା ତ, ମତେ କହିଲା ଆସି ଯିବା ଟିକେ କୋଉଠି ଟିକେ ବସିବା ଖାଇବା। ମୁଁ ତ ସେମିତି ଏକା କୁଆଡେ ଆଉ କଣ କହିଲି, ହଉ ଚାଲ ଯିବା। ତମେ ଏସବୁ ଜାଣିଥିଲେ ମୁଁ ଯାଇଥାନ୍ତି କି? ମୁଁ ତ ସରପ୍ରାଇଜ ଦେବା ଚକ୍କରରେ ଥିଲି ନା, ନହେଲେ ତ କହିଥାନ୍ତି। ମୁଁ କେମିତି ଜାଣିବି କହିଲ, ତମେ ଯେତେ ଦୂରରେ ରହୁଛ। ଆଉ ତମେ ତ ମତେ କହିବି ନଥିଲ ବାହାରକୁ ଯାଉଛ ବୋଲିକି। ଆରେ ସଡନ ପ୍ଲାନ ହେଲା। ତମେ ଏମିତି ତ ପ୍ଲାନ୍ ସେମିତି କରି କୁଆଡେ କୁଆଡେ ପଳଉଥିବ ନା। କୁଆଡେ ପଳେଇଲି? କୁଆଡେ ଯାଇନି। ତମେ ଏମିତି ଯଦି ଡାଉଟ କରିବ ମତେ କେମିତି ହବ କହିଲ? ଦେଖ ସାଙ୍ଗ ସେଠି ସମସ୍ତଙ୍କୁ ତ ଟାଇମ ଦବାକୁ ପଡିବ ନା। ହଁ ଯେ ସେଇଆ ବୋଲି ଭ୍ୟାଲେଣ୍ଟାଇନ୍ସ ଡେ ନା। ଭାଲେଣ୍ଟାଇନ ଦିନ ସବୁଠି ଅଫର ଥିଲା। ସେଦିନ ସମସ୍ତେ ବାହାରେ ବୁଲୁଥିଲେ, ମୁଁ ଏକା ବୋର ହଉଥିଲି। ସେ ମତେ ଡାକିଲା ତ ମୁଁ ପଳେଇଲି। ଦେଖିକି ମୋର ପୁରା। ତମେ ବି ପଳେଇ ଆସିଥାନ୍ତ, ଆମ ସହିତ ବସିକି ଖାଇଥାନ୍ତ। ତମେ କାହିଁକି ରାଗିକି ପଳେଇଲ? ବଢିଆ ଆଉ, ମୁଁ ଥାର୍ଡ ପର୍ସନ ଭଳିଆ ବସିକି ଖାଇବି ନା। ସମସ୍ତେ ସାଙ୍ଗ, ଥାର୍ଡ ପର୍ସନ କଣ? ଆଉ ମୁଁ ତ ସବୁବେଳେ ଚାହେଁ ତମ ଆଟେନସନ ମତେ ମିଳୁ। ମୁଁ ଆଟେନସନ ଡିଭାଇଡ କରିପାରିବିନି। ହଉ ହଉ ଛାଡ, ଆଉ ରାଗନି। କେବେ ଆସିବ ପୁଣି କୁହ? ମୁଁ ଯିବି, କଣ ପାଇଁ ଆଉ ଯିବି। ଆରେ ଏମିତି ହେଲେ କେମିତି ହବ ଯେ? ତମ ପାଇଁ ମୁଁ ଯୋଉଟା ଜାଣିନି। ରୋଜ ଆଣିଛି ସେଇଟା ପଡିକି ସଡିଗଲାଣି। ସେ ଚକୋଲେଟ ବି ରଖିଛି, ଦେଇପାରିଲିନି, ଦୁଃଖ ଲାଗୁଛି। ରେଡ୍ ରୋଜ ବ୍ଲାକ୍ ରୋଜ ହେଇଗଲା। ରେଡ୍ ରୋଜ ବ୍ଲାକ୍ ହେଇଯାଇଛି। ଆରେ ଛୋଟ ପିଲା ସେ ଭାଲେଣ୍ଟାଇନ ସେଲିବ୍ରେଟ କରନ୍ତି, ଆମର ଆଉ କଣ ସେ ଭାଲେଣ୍ଟାଇନ? ଯେବେ ଆସିବ ସେବେ ଭାଲେଣ୍ଟାଇନ। ହଁ ଯେ ତମେ ତ ମୋ ପାଇଁ ସ୍ପେଶାଲ ନା। ମୁଁ ଟିକେ ତମ ସହିତ ସେଦିନ ଟିକେ ଟାଇମ ସ୍ପେଣ୍ଡ କରିଥିଲେ କେତେ ଖୁସି ଲାଗିଥାନ୍ତା। ମୁଁ ତାହେଲେ ଜାଣିନି, ତମେ ମତେ ଫୋନ କରିଛ, ମୁଁ ଅନ୍ୟମନସ୍କରେ ଉଠେଇନି ବୋଧେ। ପଳେଇ ଆଇଲି, ତାପରେ ରାତିରେ ଷ୍ଟାଟସ ଦେଖିଲି। ମାନେ କେତେ ଥର ମତେ ଫୋନ କରୁଛ? ମୁଁ ତ କେମିତି ଜାଣିପାରିଲିନି। ମୁଁ ଭାବୁଛି ତମେ ତ ନମ୍ବର ବି ସେଭ୍ ଅଛି। ଆଉ ଗୋଟେ ନମ୍ବର କରିଥିଲ କି? ନା, ଆମର ସେଇ ସେମ୍ ନମ୍ବରରୁ ହିଁ କଲ୍ କରିଥିଲି। କେମିତି ନାଁ ଦେଖେଇଲାନି? ନା ମୁଁ ଦେଖେଇବାକୁ ଭାବୁଛ। ତମେ ତ ପୁରା, ବଟ୍ ସେଦିନ ନାଲି ଶାଢୀରେ ଭଲ ଲାଗୁଥିଲ। ଆରେ ଆରେ ରାଗ ବି ଅଛି, ଆଡେ କମ୍ପ୍ଲିମେଣ୍ଟ ବି ଦିଆହଉଛି। କଣ କରିବା, ଭଲ ତ ଲାଗୁଥିଲା ଦୂରୁ ଦୂରୁ ଦେଖିଲି। ମୁଁ ଆକ୍ଚୁଆଲି ଯାଇଥାନ୍ତି, ତାପରେ ଭାବିଲି ନା ଭାଉଜ ତ ମତେ ମିସ୍ କଲେନି ଆଉ ମୁଁ କଣ ପାଇଁ ତାଙ୍କୁ ଏନ୍ଜୟ କରିବାକୁ ଦିଅ କହି ପଳେଇ ଆଇଲି। ନା ସେମିତି କିଛି ନାହିଁ, ତୁମେ ଯାଇଥିଲେ ବି ଚଳିଥାନ୍ତା। ମୁଁ ଯାଇଥିଲି ତ, ମୁଁ ତ ଅଲଗା ପ୍ଲାନ୍ ରେ ଯାଇଥିଲି। ସେଥିପାଇଁ ତମକୁ ଯେବେ ଯେବେ ମୁଁ ସରପ୍ରାଇଜ ଦେବା ପାଇଁ ପ୍ଲାନ୍ କରେ, ମୁଁ ନିଜେ ହିଁ ସରପ୍ରାଇଜ ହେଇଯାଏ ଆଉ। ସତରେ ମ୍ୟାକ୍ସିମମ୍ ଟାଇମ୍ ମୋ ସହିତ ଏଇଟା ହେଇଛି। ଦେଖ ମୋର ସବୁବେଳେ ମାନେ ଅନସର୍ଟନ, କୁଆଡେ ଯିବି କଣ କରିବି ମୁଁ ନିଜେ ବି ଜାଣିନଥାଏ। ଯେତେବେଳେ ଯିଏ ଡାକିଲା ଚାଲିଲି। ତମେ ଯଦି ସରପ୍ରାଇଜ ଦବ ବୋଲି ପୁରା ନ କହି ନ ଏମିତି ଆସିବ ଏତେ ବାଟରୁ, ନିଜେ ସରପ୍ରାଇଜ ହେଇଯିବ। ହସେଇ ଦଉଛ, ମତେ ଦୁଃଖ ଲାଗୁଛି ଭାଉଜ।
ମୁଁ ସେଇ ଦୁଃଖଟା ପରେ କରିବ ବା, ଏଇ ଆଉ ଏତେ ଦୁଃଖ କରିନି। ଭାଉଜ ପାଇଁ ଆଉ ଏତେ ତମେ ହେଲେ ହବ? ମୁଁ ତ କହିଲି ଯାହା ବି କରିଛ। ଶୁଣ, ତମେ ଯେବେ ଆସ ମୁଁ ତମକୁ ଟାଇମ ଦେଇନି କି ଆମେ ଯେବେ ଦେଖା ହବାର ଅଛି, ମୁଁ ତ ସବୁବେଳେ ତମେ ଯେବେ କୁହ ଆମେ ଦେଖା ହବ ନା ନାଇଁ? ହଁ ଯାହା ସେଥିରେ ଯାହା ତ କରିବା କଥା ମୁଁ କରେ ନା ନାହିଁ? ହଁ ହଁ ସବୁ ତ କର। ତମେ ଏମିତି ମାନେ ସରପ୍ରାଇଜ ପ୍ଲାନ କରିବ ମୁଁ ଜାଣିନଥିବି ତ ମୁଁ ଆଉ କଣ କରିପାରିବି? ଠିକ ଅଛି ତମକୁ ମାଫ କରିବି ଯେ ଗୋଟେ କଣ୍ଡିସନ ଅଛି। ଯୋଉଦିନ ନେକ୍ସଟ ଯେବେ ଯିବି ସବୁ ବଦଲା ଏକା ସାଙ୍ଗେ ନିଆ ହବ। ମୁଁ ଆଉ ଘରକୁ ଆସିବି ନା ରହିବି ସେଠି? ସେଇଟା ମୁଁ ଆଉ ଜାଣିନି ହେଲା। ହଉ ଆଉ କଣ କରିବା? ମୁଁ ସେଦିନ ସବୁ ଭାବିକି ରଖିଛି ତମର। ଭାବିକି ରଖିବ? ଗୋଟେ କାମ କରୁନ ପ୍ରାକ୍ଟିସ କରିକି ଆସୁନ। ପ୍ରାକ୍ଟିସ ଆଉ କୋଉଠି କରିବି ଭାଉଜ? ସେମିତି ନିଜେ ନିଜେ ଏକା ଏକା କର। ମୋ ପ୍ରାକ୍ଟିସ ତ ତମେ ହିଁ। ମତେ ତମ କଥା ଭାବିଲେ ହସ ବି ଲାଗୁଛି ଆଉ ଦୁଃଖ ବି ଲାଗୁଛି। ଆଉ ଦୁଃଖ ଲାଗିବା କଥା ୟା ତମେ ଟିକେ ମତେ ସିନା ସେଦିନ ଡାକିବା କଥା କି କଣ କଲ୍ ଫଲ୍ କରିବା କଥା, ତମ କଲ୍ ବି ଆସିନି ସେଦିନ। ଆରେ ତମେ ଏତେ ଦୂରରେ ଜବ୍ କରୁଛ, ସାଡେ ରହୁଛ, ମୁଁ କହିଲି ତମେ ତ ଆସିଥିଲେ ମତେ କହିଥାନ୍ତ। ବୋଧେ ଗାର୍ଲଫ୍ରେଣ୍ଡ ସହିତ ବ୍ୟସ୍ତ ଅଛ କି କଣ, ସେଥିପାଇଁ ମୁଁ ଆଉ କିଛି କଲ୍ ଫଲ୍ କରିଲିନି। ମୋର କୋଉଠି ଗାର୍ଲଫ୍ରେଣ୍ଡ ଅଛି? ତମେ ଯେବେଠୁ ଅଛ ମୁଁ ଆଉ କୋଉ ଝିଅକୁ ଅନଉଛି ନା କଣ? ନା ନ ଜାଣିଲା ଭଳିଆ ହଉଛ ତମେ। ଆରେ ଅନଉଥିବ ମତେ କହିନଥିବ। ଭାଉଜ ଆଇ ଏମ୍ ଲୟାଲ ଟୁ ୟୁ ଓକେ। ଏତେ ଭଲ ପାଉନି ବା। କାହିଁକି? ତମକୁ ମତେ କହିଲା ଭଲ ମିଳିଯାଉଛି? ମତେ ତ ସବୁଆଡୁ ମିଳୁଛି। ମତେ କଣ ସମସ୍ତେ ଭାବୁଛ? ଭଲ ପାଉଛନ୍ତି। ଲାଷ୍ଟକୁ ଏମିତି ହେଇଯିବ ମୁଁ ଜାଣିନଥିଲି। ନା ମୁଁ ହେଇନି କିଛି, ମାନେ ସମସ୍ତେ ମତେ ଭଲ ପାଇଲେ ମୋର କଣ ଦୋଷ? ମୁଁ କଣ କହୁଛି ମତେ ଭଲ ପାଉନି, ମାନେ କହୁଛନ୍ତି ଆମେ ତତେ ଭଲ ପାଉଛୁ, ମୁଁ କଣ ଜବରଦସ୍ତି ରଖିଦେବି? ଆଉ ଭଲ ପାଉଛ ପାଉଛ ଆଉ। ଭାଉଜ ଆମର ବଣ୍ଡିଙ୍ଗ ଭଳିଆ ଆଉ କାହାର ବଣ୍ଡିଙ୍ଗ ହବ କି କହିଲ? ନା ସେଟା ମୁଁ କହିଲି, ଭଲ ପାଇବା ଆଉ ବଣ୍ଡିଙ୍ଗ ହବା କଣ ଏକା କଥା? ହଉ ଯେ ମତେ କଣ ଦବ କୁହ, ମାନେ ଯେତିକି ମତେ ଏଇଟା କରିଛ। କଣଟା କରିଛୁ? ମୁଁ କିଛି କରିନି, ସବୁ ନିଜେ ନିଜେ ହେଇଛ। ହଁ ୟାର ମତେ ଦୁଃଖ, ଆକ୍ଚୁଆଲି ମୁଁ ଏତେ ଖୁସିରେ ଯାଇଥିଲି ହେଲା, ମାନେ 2 ଘଣ୍ଟା ରାଇଡ୍ କରିକି ଯାଇଥିଲି ବାଇକ୍ ଚଲେଇକି ଏତେ ଦୂର। ଦେଖିଲା ବେଳକୁ ମନଟା ଟିକେ ଦୁଃଖ ହେଲା ଆଉ, ମୁଁ ଭାବିଲି ହଉ ଦେଖା ହେଲେ 3 ଘଣ୍ଟା ରାଇଡ୍ କରିଦବ ଆଉ। ବାଇକ୍ ହଁ ମୁଁ ଯେତିକି ବାଇକ୍ ରାଇଡ୍ କରିଥିଲି। ଖୁସିରେ ସ୍ମାଇଲ୍ ଟା ଦେଇଦେଲ, ତା ମିନିଂ ଟା ସେଇଆ ନୁହଁ। ନା ମୁଁ ଯୋଉ 2 ଘଣ୍ଟା ବାଇକ୍ ରାଇଡ୍ କରି ଯାଇଥିଲି, ମଲ୍ଟିପ୍ଲାଏ ବାଇ 2 କରିକି ରାଇଡ୍ କରିବି ଆଉ। ହଉ କେବେ ଆସିବ କୁହ? ମୁଁ ତ ବହୁତ ଜଲ୍ଦି ଯିବା ପାଇଁ ଚାହୁଁଛି, ସଣ୍ଡେ ନହେଲେ ତମେ ଯେବେ କହିବ। କେବେ ଫ୍ରି ଅଛ? ସଣ୍ଡେ ଆସ, ଫ୍ରାଇଡେ ସଟରଡେ ବୁଝି ଅଛି, ସଣ୍ଡେ ହିଁ ଫ୍ରି ଥିବି। ତମକୁ ସେଇ କଳା ରୋଜ ହିଁ ନେଇକି ଦେବି, ତମକୁ ତ ସେମିତି ବି କଳା ବହୁତ ପସନ୍ଦ। ମତେ ସବୁ ପସନ୍ଦ। ହେଲେ ଫେବରାଇଟ ତମର ବ୍ଲାକ୍ ନା? ନାଇଁ କିଛିଟା ଜିନିଷ ବ୍ଲାକ୍ କଲର ପସନ୍ଦ, ଆଉ କିଛିଟା ଜିନିଷ ପିଙ୍କ କଲର, ଆଉ କିଛିଟା ଜିନିଷ ରେଡ୍। ମୁଁ କଲରଫୁଲ ଲୋକଟା, ତମେ ବୁଝିପାରୁନ ମତେ। କଲରଫୁଲ ଲେଡି। ମୁଁ କଲରଫୁଲ ଲୋକ। ତମେ ଯେବେଠୁ ଆସିଛ ମୋ ଲାଇଫ ବି କଲରଫୁଲ ହେଇଯାଇଛି ନା ଆଉ। ଖାଲି ଏବେ ଯାହା ସଦବାଟା ପାଇଯାଇଛ। ଯେ ଭାଉଜ ସତ ସେ ମାନେ ସେମିତି କିଛି ନାହିଁ ତ? ତମେ ତମ କଥାରେ ହଉ, ତମେ ଆଉ କାହା କଥାରେ କାହିଁ ପଶୁଛ କହିଲ? ନା ତମର ଆଉ ମୁଁ ଯାହା ଦେଖିଲି ଭାଲେଣ୍ଟାଇନ ସେମିତି କିଛି ନାହିଁ ତ? ନାଇଁ ସେ ମୋ ସାଙ୍ଗ, ସେମିତି କିଛି ନାହିଁ। ହଉ। ସେମିତି କିଛି ଥିଲେ ମୁଁ ତମକୁ କହିଥାନ୍ତି ଆସିଥାନ୍ତ ଆମ ସହିତ ଖାଇଥାନ୍ତ, ମୁଁ କାହିଁ ଡାକିଥାନ୍ତି? ସେ ମୋ ସାଙ୍ଗ ପରା। ହେଲେ ମତେ ଟିକେ ଲାଇନ୍ ମାରେ ଆଉ। ଏ ଭାଇ ଏଇଟା ଦେଖ, ସିଏ ମତେ ଲାଇନ୍ ମାରୁଛନ୍ତି, ମୋର କଣ ଦୋଷ? ତମକୁ ତ ସମସ୍ତେ ଲାଇନ୍ ମାରିବେ, ତମେ ବି ସମସ୍ତଙ୍କୁ ମାରିଦବ କି? ତ ବୋଲିକି ମୁଁ କଣ ଲାଇନ୍ ମାରୁଛି? ମୁଁ ସାଙ୍ଗ ଭଳିଆ ମିଶୁଛି। ଆଉ ମୁଁ ଏତେ ଲାଇନ୍ ମାରୁଛି ତମକୁ ଅଣ୍ଟୁନି ନା କଣ? ଲାଇନ୍ ମାରି ମୁଁ ଫ୍ୟୁଜ୍ ହେଇଗଲିଣି। ତମେ ଯୋଉ ଫ୍ୟୁଜ୍ ହେଇଯାଉଛ, ବତି କିଏ ଚାର୍ଜ କରିବ? ନା ଏବେ ଇନଭର୍ଟର ସପୋର୍ଟ ଧରିକି ଆସିବି ରୁହ। ଦେଖ କଥାଟା ଆକ୍ଚୁଆଲି ସେଠି ନଉଛି, ତମେ ଯେମିତି ଭାବୁଛ। ଦେଖ ତମେ ଏଇଠି ଥିଲ, ଆମେ ଡେଲି ବୁଲିବାକୁ ଯାଉ, ସବୁ କରୁ। ଏବେ ଟିକେ ମୁଁ ଏକା ହେଇଯାଇଛି ନା, ଏଥିପାଇଁ ଯିଏ ଡାକିଲେ ପଳଉଛି ଆଉ। ସେ ଆଉ ଗୋଟେ ସତ କଥା କହିଲି, ତ ମୋର ପୁଣି ଲାଇଫରେ କିଛି ଖୁସି ଅଛି ନା ନାଇଁ? ନା ତମେ ଯୋଉ ଆସିବ ପୁଣି ଅପେକ୍ଷା କରି ବସିଥିବି? ଭାଉଜ ମୁଁ ରଖୁଛି ହେଲା, ପରେ କଲ୍ କରିବି। ଆରେ ଚିଡଉଛି। ତମେ ଚିଡାଅନି ଆଉ ବେଶୀ।
ତମେ ଯଦି ରଖିଦେଲେ କେମିତି ହବ? ଆଉ ମୁଁ ପରେ କଥା ହେବି, ମୁଁ ରଖୁଛି, ଭଲ ଲାଗୁନି। ତମେ କଣ ଗୋଟେ ଏମିତି ହଉଛ? ମଜା କରୁଛ ବା। କଣ ଖାଇଛ? ହୁଁ ଖାଇଛ ନା ନାଇଁ, ନା ଦୁଃଖରେ ଅଛ ସେବେଠୁ? ନା ମୁଁ ଚକୋଲେଟ ଯାକ ଖାଇ ଦେଇଛ ନା ରଖିଛ? ସେଇ ଚକୋଲେଟ ମୁଁ ରଖିଛି। ରାଗି ଯଦି ଖାଇ ଦେଇଥାନ୍ତ ପୁଣି କିଣିକି ଆଣିଥାନ୍ତ। ନା ନା, ସେ ଚକୋଲେଟ କୁ ଆମେ ମିଶିକି ଖାଇବା, ଅଲଗା ୱେରେ ଖାଇବା। ଆଚ୍ଛା। ହୁଁ। ଆଉ ରୋଜ ରୋଜ ଟା ଅଛି, ଟା ଆଉ ଆଣିବନି। କଳା ହେଇଯାଇଛି। ହଁ, କଳା ରୋଜ କାଇଁ ଆଣିବ? ଜସ୍ମିନ ଆଣିବ, ଜସ୍ମିନ। ଗୋଟେ ମଲ୍ଲି ଫୁଲ ଗଜରାଟା ଆଣୁନ। ଗଜରା ଲଗେଇକି ଭାଉଜ? ମତେ ଗଜରା ଭାରି ପସନ୍ଦ, ଜାଣିନ କି? ମୁଁ ସବୁ ଫଙ୍କସନ ରେ ଲଗାଏ। ସେଟା ତମ ଶାଢୀରେ ଲଗା, ଗଜରା ଫଜରା ତମ ରୋଜ କଣ ଆଉ ଗଜରା ଟା ସୁନ୍ଦର ନା ଆଉ। ଗଜରା ରହିବ କି ଭାଉଜ? ସବୁ ମାନେ ଛିନ ଛତର ହେଇଯିବ। ନାଇଁ, ତମେ ଏବେ ଛତର ଦରକାର ଥିଲା, ତମେ ଆଣିବ। କଣ? ଏବେ ଛତର କରିବା ଦରକାର ନାହିଁ, ନେଇକି ଆସ। ନା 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 ନା, ଗଜରା ଟା ଛିନ ଛତର ହେଇ ପଳେଇବ। ମୁଁ ଦେଖୁଛି ତମେ ଆଣିବା ଚିନ୍ତା ଯେତିକି ନାହିଁ, ନଷ୍ଟ କରିବା ଚିନ୍ତା ବେଶୀ ତମର। ମତେ ତ, ତମେ ତ ଜାଣିଛ ଟିକେ ଟିକେ କାହିଁକି, ବହୁତ। ଡମିନାଣ୍ଟ ମତେ ଭଲ ଲାଗେ। ହଁ, ତମେ ଯାଉନ ସେଇଠି କାହାକୁ ଡମିନେଟ କରିବ। ଆଉ କଣ ଭାଉଜକୁ ଲଭ୍ ଆଉ କେୟାର ଭଲ ଲାଗେ, ଡୋମିନେଟ ଭାଉଜ ଭଲ ଲାଗେ, ଜାଣିନ କି ତମେ? ଭଲ ଲାଗେନି ଆଉ ତାହେଲେ ତମକୁ ତ ଭଲ ଲାଗେ? ତମେ ତ ଜାଣି ପକେଇଛ ଆଉ, ସେଥିପାଇଁ ସରପ୍ରାଇଜ ନିଜେ ହେଇଯାଉଛ। ସେଥିପାଇଁ ସିଫ୍ଟ ମାରି ଦଉଛ, ସିଫ୍ଟ କଣ୍ଟ୍ରୋଲ ସିଫ୍ଟ ମାରି ଦଉଛ କି? ହଁ, କଣ୍ଟ୍ରୋଲ ସିଫ୍ଟ ଡିଲିଟ। ଏମିତି କରନି ୟାର, ହ୍ୟାଙ୍ଗ ହେଇଯିବ ସିଷ୍ଟମ। ମୋ ସିଷ୍ଟମ ପଡିଯାଉ, କେବେ ଆସିବ କୁହ? ମୁଁ ଯାଉଛି 2 ଦିନ ଛାଡିକି। ଦିଦିନ? ଆଜି ସଣ୍ଡେ ଆସିବ, ସଣ୍ଡେ। ସଣ୍ଡେ? ହୁଁ। ତମେ ଯୋଉ ଭ୍ୟାଲେଣ୍ଟାଇନ୍ସ ଖାଲି ବୁଲିକି ଖାଇଥିବ, ଖାଲି ଖିଆ ପିଆ କରିଥିବ। ଅରିଜିନାଲ ଖାଇବା ଏବେ ଖାଇବ, ଚାଲ। ହଉ ଆସ, ଖୁଆଇବ ଆଉ। କଣ ହଉ, କହୁଛ? ବହୁତ ରାଗିକି ଥିଲ, ଏବେ ପୁରା ଖାଇବା ଉପରକୁ ପଳେଇଲାଣି, ମୁଁ ରଖୁଛି। ତମେ ରଖିବ? ଆଉ ରଖିବିନି, ଆପଣ ପନିଶମେଣ୍ଟ ଫୋନରେ ପାଇଁ ହବ। ରେଡି ହେଇଯାଅ, ପନିଶମେଣ୍ଟ ପାଇଁ ରେଡି ହେଇଯାଅ, ମୁଁ ନେଇକି ଯାଉଛି। କୋଉଥିରେ ନେଇକି ଆସିବ? ତମକୁ ହ୍ୟାଣ୍ଡକପ୍ ନେଇକି ଯାଉଛି, ଆରେଷ୍ଟ କରିବି, ବହୁତ ହଉଛ। ହଉ ଆସ ଆସ, ଦେଖିବା କିଏ କାହାକୁ ଆରେଷ୍ଟ କରୁଛି। କଥାରେ ନୁହଁ, କାମରେ ଦରକାର ନା ଆଉ। ଫ୍ଲିପକାର୍ଟ ରୁ ଅର୍ଡର କରିଛି ସେଇଟା। ହଁ କି, ଫ୍ଲିପକାର୍ଟରେ ସବୁ ମିଳୁଛି ନା। ହାତ ଫାଷ୍ଟ ତମର ବନ୍ଧା ହବ, ତାପରେ ତମର ରଙ୍ଗ ଯୋଉ କାଢିନ, ରଙ୍ଗ ଛଡେଇବ। ଭ୍ୟାଲେଣ୍ଟାଇନ୍ସ ଯୋଉ ରଙ୍ଗ କରିଛ, ସବୁ ରଙ୍ଗ ଛାଡିବ। ଦେଖିଆ ରଙ୍ଗ ଛାଡି ପାରୁଛି ନା ନାଇଁ। ହୋଲି ରଙ୍ଗ ଭାବିଲ କି ଛାଡିଯିବ? ଏଇଟା ମୋ ରଙ୍ଗ, ଛାଡିବନି। ଦେଖିଆ। ହଉ ଦେଖିବା, ଦେଖା ଦେଖି ହବା। ରିଭେଞ୍ଜ ବାଲା ତମେ ତମର ନର୍ମାଲ ମୋଡ ଦେଖିଛ ହେଲା, ରିଭେଞ୍ଜ ମୋଡ ଟିକେ ତମେ ଆଉ ମୋଡ ଦେଖାଅନି ମତେ। ହଉ ମୁଁ ରଖୁଛି। କଣ ପାଇଁ, ଆସିଗଲି କି? ନାଇଁ, ଯିବା ଟିକେ, କାମ ଅଛି ଆଉ। କୁଆଡେ? କୁଆଡେ ଖାଲି କୁଆଡେ ଯିବି କି, ମୋର କିଛି କାମ ନାହିଁ। ଭାଉଜ ତମେ ଏମିତି ସେମିତି କାମ କରିବନି ହେଲା, ମାନେ ତମେ ହଉଛ ମୋର ସୁନା ଖଣି। ନା, ମୁଁ ମୋ ଖଣିକୁ ବାଣ୍ଟି ଦେବି, ସବୁ ଲୋକ ବେନିଫିଟ ହବା ଦରକାର ନା, ତମେ କଣ ଏକା ବେନିଫିଟ ହବ? ଏମିତି ହେଲେ କଣ? ତମ ଘର ପାଖରେ ଘର ଭଡା ନେଇକି ରହିବି। ଛାଡ, ତମେ ଆଗେ ରଖ, ଯାଅ, ଆସ, ଦେଖା ହବା। 2 ଦିନ ପରେ ଆଉ। ଠିକ ଭାଉଜ ଅଛି। ଗୋଟେ ଦବନି କି ଗିଫ୍ଟ? କୋଉଠି? ଗିଫ୍ଟ ଗୋଟେ ଦିଅ। ନେବି, ଆସ, ଆସିଲେ ଦେବି। ସେଇଟା ନୁହଁ ମ, କଲ୍ ରେ ଗୋଟେ ଦଉନ। ହଉ ମୁଁ ରଖୁଛି। ଦିଅ ଗୋଟେ। ନାଇଁ, ମୁଁ ତମକୁ ହ୍ୱାଟ୍ସଆପ ରେ ପଠେଇବି, ଦେଖିବ ଗୋଟେ ଜିନିଷଟେ। ହଉ, ଚାଲ ଆସ ତାହେଲେ ହ୍ୱାଟ୍ସଆପ। ହଁ, ବାଏ। ବାଏ।